ଆଉ କଣ କହିବି, କି ଅସୁବିଧା, ସାପ ବେଙ୍ଗ ବି କାମୁଡ଼ିଲାଣି। କଲେଜ ଟୋଟାଲ ଯାଇପାରୁନୁ, ଗାଁ ଦାଣ୍ଡ ଦେଖୁଛୁ କେତେ ପାଣି। ରାସ୍ତା ଖଣ୍ଡେ ଆମର ଦରକାର, ଆଉ କିଛି ନୁହଁ। ସରପଞ୍ଚ ତ ପୁରା ଦେଖାଇ ଦଉନାହାନ୍ତି ପାଣିରେ। ଘରୁ ବାହାରିଲେ ହେବାକୁ ପଡୁଛି ହିନସ୍ତା, ପିଲାମାନଙ୍କ ପାଠପଢ଼ାରେ ଲାଗିଛି ବ୍ରେକ। କଥାରେ ଅଛି ଘର ବୁଡ଼ି ପାଣି ଆଣ୍ଠୁଏ, ହେଲେ କଥା କଥାରେ ନୁହେଁ, ସତରେ ପରିଣତ ହୋଇଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଲୋକେ କହୁଛନ୍ତି ସରପଞ୍ଚ ଶୁଣୁନାହାନ୍ତି, ଏପଟେ ସରପଞ୍ଚ କହୁଛନ୍ତି ଲୋକେ ମତେ ବିରୋଧ କରୁଛନ୍ତି। ଆଉ ଏହାରି ଭିତରେ ବଳି ପଡୁଛନ୍ତି ପାଠ ପଢୁଥିବା ଛାତ୍ରଛାତ୍ରୀ। ତେବେ ରାଜକନିକାରୁ ଦେଖିବା ଏହି ରିପୋର୍ଟ, ରାସ୍ତାରେ ଆଣ୍ଠୁଏ ପାଣି। ଗାଁ ଦାଣ୍ଡ ଭିଜୁଛି ବର୍ଷା ଜଳରେ, ଏ ଦୃଶ୍ୟ ହେଉଛି ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତ 5 ନମ୍ବର ୱାର୍ଡର। 4 ମାସ ତଳେ ଏହିଠାରେ ବର୍ଷା ହୋଇଥିଲା, ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ପାଣି ଜମି ରହିଥିଲା। ଏବେ ଲଗାଣ ବର୍ଷା ଯୋଗୁଁ ସେହି ଜଳ ବଢ଼ି ହୋଇ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। 4 ମାସ ହେଲାଣି ବର୍ଷା ଜଳ ଜମି ରହିଥିବାରୁ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେଉଁଥିପାଇଁ ଗାଁରେ ଡେଙ୍ଗୁ ହେବାର ଆଶଙ୍କା ରହିଛି। ଏବଂ ପାଣି ଦୂଷିତ ହୋଇ ଦୁର୍ଗନ୍ଧ ହେବାରୁ ଲୋକେ ଘରୁ ବାହାରିବାକୁ ମଙ୍ଗ ମୋଡ଼ୁଛନ୍ତି। ହେଲେ ଘରୁ ନ ବାହାରିଲେ କାମ ତ ଅଚଳ, ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପାଣି ମୁନ୍ଦେ ପାଇଁ ବାହାରକୁ ଯାଇପାରୁନାହାନ୍ତି, ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଦୁରାବସ୍ଥା ସମୟରେ ନା ପହଞ୍ଚୁଛନ୍ତି ଜନପ୍ରତିନିଧି ନା ପ୍ରଶାସନ ଅଧିକାରୀ। କଣ କହିମୁ, ସରପଞ୍ଚ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଇନି, ବିଡ଼ିଓ ତହସିଲ କିଛି ବି ଆମକୁ କିଛି ଦେଇନି। ତାପରେ ଆମ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ତାପରେ ଆମେ ବହୁତ ଅସୁବିଧାରେ ପାଣି ଗୋଟିଏ ଆଣିକି ପିଇ ପାରୁନୁ। ଆଉ ଏଇରକମ ଅସୁବିଧା, ଗାଈ ବାଛୁରୀ ସବୁ ପାଣିରେ ବନ୍ଧା ହେଇଛନ୍ତି, ଆଉ କ'ଣ କହିବି, କି ଅସୁବିଧା, ସାପ ବେଙ୍ଗ ବି କାମୁଡ଼ିଲାଣି, ଏପର୍ଯ୍ୟନ୍ତ ଗୋଟେ ଲାଇଟ୍ ନାହିଁ। 2-3 ଥର ଗଲୁନି, ଆମେ ଚାହୁଁଛୁ ଆମ ଏ ରାସ୍ତାଟା ଯେମିତି ମାନେ ଭଲରେ ହବ, ରାସ୍ତା ଖଣ୍ଡେ ଆମର ଦରକାର, ଆଉ କିଛି ନୁହଁ, ରାସ୍ତାକୁ ଓହ୍ଲାଇମୁ ଆଉ କ'ଣ। କଲେଜ ଟୋଟାଲ ଯାଇପାରୁନୁ, ଗାଁ ଦାଣ୍ଡ ଦେଖୁଛୁ କେତେ ପାଣି, କେମିତି କଲେଜ ପଢ଼ାରେ ଏତେ ଯେ ଆମ ଲସ୍ ହେଉଛି କହିବାର ନାହିଁ। ଗାଁ ଦାଣ୍ଡ ଲାଇଟ୍ ନାହିଁ ନା ପାଣି, ଏତେ ଏତେ ସାପ ବେଙ୍ଗ ଦୁନିଆ ବାହାରୁଛନ୍ତି। ଆମେ କଲେଜରୁ ସ୍କୁଲ ଯାଇପାରୁନାହାନ୍ତି ପିଲାମାନେ, କଲେଜ ଯାଇପାରୁନାହାନ୍ତି ପିଲା, ପାଣି ପାଇଁ ବି ଆମେ ଯାଇପାରୁନୁ, ପାଣି ପିଇବାର ଅସୁବିଧା, ସବୁଥିରେ ଏଠି ଅସୁବିଧା, ସାପ ବେଙ୍ଗ ଦୁନିଆ ବାହାରୁଛନ୍ତି। ଆଉ ସରପଞ୍ଚ କତିରେ କରିଥିଲେ, ଆମେ ବି କରିଛୁ, ଗାଁ ଲୋକମାନେ ସମସ୍ତେ କରିଛନ୍ତି, କିନ୍ତୁ କିଛି ସେ ବୁଝୁନାହାନ୍ତି। ସରପଞ୍ଚ ତ ପୁରା ଦେଖାଇ ଦଉନାହାନ୍ତି ପାଣିରେ, ବିଡ଼ିଓଙ୍କୁ ଯାଇଥିଲେ 2 ଥର କୁହା ହେଇସାରିଲାଣି, କିଛି ଶୁଣୁନାହାନ୍ତି, କରିବୁ କରିବୁ କହି କହି ଘୁଞ୍ଚି ଯାଉଛି ଡେଟ୍, କିଛି କରିବାର ନାହିଁ। ଆମେ ରାଜରାସ୍ତାକୁ ଓହ୍ଲାଇବୁ କାହିଁକିନା ଆମେ ଯାଇପାରୁନୁ, କଲେଜ ସ୍କୁଲ ପାଣି ପିଇବା ସବୁ ଅସୁବିଧା, ଲାଇଟ୍ ବି ଗାଁରେ ଗୋଟେ ନାହିଁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ। ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହୁଛନ୍ତି ସେ ଏହି ସମସ୍ୟା ନେଇ ବିଡ଼ିଓଙ୍କୁ ଜଣାଇଛନ୍ତି ଏବଂ ଜାଗା ମଧ୍ୟ ବୁଲିକି ଦେଖିଛନ୍ତି, କିନ୍ତୁ ଗ୍ରାମର କିଛି ମୁଷ୍ଟିମୟ ଲୋକ ତାଙ୍କୁ ବିରୋଧ କରୁଛନ୍ତି ଓ କାମ କରିବାକୁ ଦେଉନାହାନ୍ତି। ବିଡ଼ିଓଙ୍କୁ ପଚାରିଲେ ସେ ବୁଝିବେ ବୋଲି କହି ଏଡ଼ାଇ ଦେଉଛନ୍ତି। ତେବେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ହନ୍ତସନ୍ତ ହେଉଛନ୍ତି ୱାର୍ଡର ସାଧାରଣ ବାସିନ୍ଦା। ମୁଁ ନିର୍ବାଚନରେ ଜିତିବା ପରେ ଯେତେବେଳେ ପ୍ରଥମ ବର୍ଷା ହେଇଥିଲା ତାର ଏଇଭଳିଆ ସମସ୍ୟା ହେଇଥିଲା, ମୁଁ ଏଇ ମାଧ୍ୟମରେ ନେଇକି ବ୍ଲକ ବିଡ଼ିଓଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ରିପୋର୍ଟ ଦେଇଥିଲି, ଏମିତିକି ସେ ପଞ୍ଚାୟତରେ ଲୋକମାନଙ୍କୁ ଏକଜୁଟ୍ କରି ଗୋଟେ ମିଟିଂ କରିଥିଲି, କିନ୍ତୁ କିଛି ମୁଷ୍ଟିମୟ ଲୋକ ସେଠାରେ ଯେଉଁ ଅଛନ୍ତି ସେମାନେ ସେ ମିଟିଂକୁ ଆସିନଥିଲେ, ଆଉ ବି ବହୁତ ପ୍ରକାର ମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଖରାପ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଏଇ ମାଧ୍ୟମରେ ବି ମୁଁ ବିଡ଼ିଓଙ୍କୁ ଆଉ ତହସିଲଦାରଙ୍କୁ କହିଛି, କୌଣସି ଆସିକି ମୋତେ କି ଲିଖିତ ଭାବରେ କି ମୌଖିକ ଭାବରେ ମୋତେ ଆସିକି ପର୍ସନାଲି କେହି ବି କିଛି କହିନାହାନ୍ତି। ମୁଁ ଆହୁରି ମୋର ବ୍ୟକ୍ତିଗତ ଯାଇକି ସେଠାରେ ଥିଲି, ଏମିତି ବି ମିଡ଼ିଆବାଲା ଆସିକି ଥରେ ରିପୋର୍ଟ ନେଇଥିଲେ, ମୁଁ ବି ନିଜେ ମିଡ଼ିଆବାଲାଙ୍କୁ ଡାକିଥିଲି। ମୁଁ ତ ତହସିଲଦାରଙ୍କୁ କହିଛି ଖାଲି ମାନେ ସେ ରାସ୍ତା ଯାହା ଘର ସେଇଠି ଅଛି ସେ କହୁଛନ୍ତି କି ଏଇଟା ମୋ ବ୍ୟକ୍ତିଗତ, କିନ୍ତୁ ମୁଁ ତହସିଲଦାରଙ୍କୁ ରିପୋର୍ଟ କରିଥିଲି କି ଏଇଟାର ପ୍ଲିଜ୍ ଦୟାକରିକି ଯେମିତି ଆମକୁ ଡାକିକି ମପିବେ, ଯେମିତି ମାନେ ସରକାରୀ ରାସ୍ତା କେତେ ଅଛି ସେଇଟା ଜଣାପଡ଼ିବ। ଆଉ ସେ ଏପର୍ଯ୍ୟନ୍ତ ତହସିଲ ସାର୍ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ଆମେ ଅପେକ୍ଷା କରୁଛୁ, କାଲି ବି ଆମେ ଯିବୁ ଭାବିଛୁ ସାର୍ଙ୍କ ପାଖକୁ। ଦୀର୍ଘ 4 ମାସ ହେଲା ଏଠି ଆମର ପାଣିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଏବଂ ପିଲାମାନଙ୍କୁ ଆସ୍ତେ ଆସ୍ତେ ଥଣ୍ଡା ଜ୍ୱର ସ୍କୁଲକୁ ଯାଇପାରୁନାହାନ୍ତି, ପିଲାଙ୍କୁ ଟେକିକି ନେଇକି ପାର କରୁଛୁ, ତାପରେ
ଆମ ସ୍ତ୍ରୀ ଲୋକମାନେ ପାଣି ପାଇଁ ଟ୍ୟୁବୱେଲ୍ କିମ୍ବାକୁ ଯାଇପାରୁନାହାନ୍ତି, ସେପଟରୁ ପାଣି ବି ଆସିବାର ବହୁତ ଅସୁବିଧା ହେଉଛି, କରେଣ୍ଟ ରହୁନି, କରେଣ୍ଟ ନ ରହିବା ଫଳରେ ଆମେ ବହୁତ ହଇରାଣ ହେଉଛୁ, ଆମର ବିଭିନ୍ନ ପ୍ରକାର ରୋଗ ଆସିକି ଆମେ ଆକ୍ରାନ୍ତ ହେବାକୁ ଚାହିଁଲେଣି, ଡେଙ୍ଗୁ ହେଉ କି ମ୍ୟାଲେରିଆ ହେଉ, ଏପର୍ଯ୍ୟନ୍ତ ବ୍ଲିଚିଂ ପାଉଡ଼ର କି କୌଣସି କୂଅ ଫୁଅର କୌଣସି ଜିନିଷ ପଠାଉନାହାନ୍ତି, ସରପଞ୍ଚ କହିବା ସଙ୍ଗେ ସେ ସରପଞ୍ଚ କେଉଁଠି ଭୁବନେଶ୍ୱରର ଆଉ ଯିଏ ତାଙ୍କର ବିଡିସି ଯିଏ ଅଛନ୍ତି ସେ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ ପଞ୍ଚାୟତରେ ସେ ଅଛନ୍ତି କି ନାହାନ୍ତି, ସେ ଯାଇ ଭୁବନେଶ୍ୱର ତାଙ୍କର ଚାକିରି କଲେଣି, ତେଣୁ ଏ ଲୋକଙ୍କର ସେବା କ'ଣ କରିବେ, ଏ ତ ସବୁ ଭୁଲି ଯାଇଥିଲେ, ଅଭିଯୋଗ ପ୍ରଶାସନ ବିଡ଼ିଓ ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଏଠି ଆସିକି ବୁଲିକି ଯାଇଛନ୍ତି, ଜେଇ ଆସିକି ଯାଇଛି, ଏପର୍ଯ୍ୟନ୍ତ କୌଣସି ମୂଲ୍ୟାଙ୍କନ ହରାଉନାହାନ୍ତି, ଆଗାମୀ ପଦକ୍ଷେପ ରାଜରାସ୍ତାରେ ଆମେ ବାଧ୍ୟ ହେବୁ ବୋଲି ଆଉ। ଗାଁକୁ ରାସ୍ତା ନଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗାଁ ଲୋକେ ବାରମ୍ବାର ଏହି ସମସ୍ୟା ବିଷୟରେ ସରପଞ୍ଚ ବିଡିଓଙ୍କ ପାଖରେ ଜଣାଇବା ପରେ ମଧ୍ୟ ସମାଧାନ ହେଉନାହିଁ। ଯଦି ଏଥର ଏହି ସମସ୍ୟାର ଦୂର ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ପେଗରପଡ଼ା ପଞ୍ଚାୟତ 5 ନମ୍ବର ୱାର୍ଡର ରାସ୍ତା କାମ। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।